କଟକ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସମ୍ବର୍ଦ୍ଧନା ଉତ୍ସବ କଟକ ବାଖରାବାଦସ୍ଥିତ ଗାନ୍ଧୀଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିସ୍ମୟ କୁମାର ନନ୍ଦଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ସମାଜସେବୀ ତପନ ମିଶ୍ର କଟକ କମିଶନରେଟ୍ ପୋଲିସର କଟକ କମିଶନରେଟ୍ ପୋଲିସର ଜୋନ୍ ତିନିର ଉପ ଆରକ୍ଷୀ ଅଧୀକ୍ଷକ ତାପସ୍ଚନ୍ଦ୍ର ପ୍ରଧାନ, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ବିଜୁ ମହିଳା ଜନତା ଦଳର ସମ୍ପାଦିକା ସ୍ନିଗ୍ଧାରାଣୀ ବିଶ୍ୱାଳ, ରାଜ୍ୟ ଉପସଭାପତି କୁସୁମ ମଞ୍ଜରୀ ଦେବୀ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ସମ୍ପାଦକ ମିର୍ଜା ରିଜୱାନ ବେଗ ଏବଂ କାର୍ଯ୍ୟକାରୀ ସଭାପତି ଦୁର୍ଲଭ କୁମାର ମହାରଣା ସଭା ପରିଚାଳନାରେ ସହଯୋଗ କରିଥିଲେ। ଏହି ଉତ୍ସବରେ ୱେବ୍ ଡିଜିଟାଲ ମିଡ଼ିଆର କର୍ମକର୍ତ୍ତା ଓ ସାମାଜିକ କର୍ମୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଁ ମିର୍ଜା ରିଜୱାନ ବେଗ, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ କଟକ ଶାଖାର ସମ୍ପାଦକ। ଆଜି ଆମ ପାଇଁ ଗୋଟିଏ ବଡ଼ ଖୁସିର ଦିନ ଥିଲା ଯେ ଆଜି ଆମେ କଟକ ଜିଲ୍ଲାରେ କଟକ ସହରରେ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ଯେଉଁ ସଭାପତି ଆମର ଅଛନ୍ତି ବିଷ୍ଣୁନନ୍ଦଙ୍କ ନେତୃତ୍ୱରେ ଏବଂ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନାଙ୍କ ଆହ୍ୱାନ କ୍ରମେ ଆଜି ଆମର ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଲା। ଆମେ ପାଖାପାଖି 50ରୁ ଅଧିକ ସାମ୍ବାଦିକମାନଙ୍କୁ ଆମେ ଏଠି ଡାକିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧନା ଦେଲୁ, ସାମାଜିକ କର୍ମୀମାନଙ୍କୁ ଡାକିଥିଲୁ 50ରୁ ଅଧିକ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଲୁ। ଆଉ ଆମର ମୁଖ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ସମସ୍ତେ ଏକ ହେବା, ଏକାଠି ହୋଇ ଲଢ଼ିବା। ଆମର ଯେଉଁ ସଭାପତି ଏବଂ ଆମର ଉପସଭାପତି କୁସୁମ ମଞ୍ଜରୀ ଦେବୀ ଯେଉଁ ଆମର ଦାୟିତ୍ୱ ନେଇଛନ୍ତି ସଂଘର ଉପସଭା ରାଜ୍ୟ ଉପସଭାପତି, ଯେ ସାମ୍ବାଦିକମାନଙ୍କର ହକ୍ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହିତ ସେ ଲଢ଼େଇ କରୁଛନ୍ତି, ଆମେ ତାଙ୍କ ସହିତ ଅଛୁ। ଆଗାମୀ ଦିନରେ କେମିତି ସରକାର ଆମର ଦାବିକୁ ମାନିବେ, କେମିତି ସରକାର ସାମ୍ବାଦିକ ସୁରକ୍ଷା ବିଲ୍ ପାସ୍ କରିବେ, ସେଥିପାଇଁ ଆମେ ସବୁବେଳେ ସଂଘ ସହିତ ରହିଛୁ ଏବଂ ରହିବୁ। ଆଉ କଟକ ଜିଲ୍ଲା ସବୁବେଳେ ଏକ ନମ୍ବର ଥିଲା ଓଡ଼ିଶାରେ ଏବଂ ଏକ ନମ୍ବର ରହିବ। ଆଉ ଓଡ଼ିଶାର ଯାହା କଟକରେ ହେଇଛି ତାହାକୁ ସାରା ଓଡ଼ିଶା ଅନୁସରଣ କରିଛି, ଅନୁକରଣ କରିଛି ଏବଂ କଟକର ସାମ୍ବାଦିକମାନେ ବିଷ୍ଣୁ ଭାଇଙ୍କ ନେତୃତ୍ୱରେ କଟକକୁ ଏକ ସୁଦୃଢ଼ ସଂଗଠନରେ ପରିଣତ କରିବେ, କଟକର ସାମ୍ବାଦିକମାନଙ୍କୁ ଏକ କରିବେ ଏବଂ କଟକର ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚିବ ଏବଂ ସାମ୍ବାଦିକମାନଙ୍କର ହକର ଲଢ଼େଇ, ସୁରକ୍ଷାର ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଧନ୍ୟବାଦ। କଟକରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।